ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଆଳୁ ଆଉ ବେସନରେ ଗୋଟିଏ ବହୁତ ହି ସ୍ୱାଦିଷ୍ଟ ତରକାରୀ। ଆପଣମାନେ ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା କରିବେ। ଚିକେନ୍, ମଟନ୍ ମଧ୍ୟ ୟା ଆଗରେ ଆପଣମାନଙ୍କୁ ଫିକା ଲାଗିବ, ଯଦି ଆପଣ ଏହି ଉପାୟରେ ବନେଇବେ। ତ ଯେଉଁଠି ବି ବନା ହେଇଥିବ, ଆପଣ କହିବେ ନା, ମୁଁ ଏଇ ଆଳୁ ବେସନ ତରକାରୀ ହିଁ ଖାଇବି, ଚିକେନ୍ ମଟନ୍ ଖାଇବିନି। ତ ପ୍ରଥମେ ନେଇଛି ପିଆଜ, ଅଦା, ଶୁଖା ମରିଚ, ରସୁଣ, ତେଜପତ୍ର, ଡାଲଚିନି, ଅଳେଇଚ, କାଜୁ ଆଉ ଚାରମଗଜ। ତାପରେ ବସେଇଲି କଡ଼େଇ। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। କଡ଼େଇ ଗରମ ହେଇଗଲା ପରେ ପକେଇବା ସୋରିଷ ତେଲ। ସୋରିଷ ତେଲ ପକେଇଲି। ଦେଖନ୍ତୁ, ତେଲ ମୁଁ ବେଶୀ ୟୁଜ୍ କରେନି। ଏଇଟା ମୁଁ ଯେଉଁ ତରକାରୀ ରୋଷେଇ କରୁଛି, 8ରୁ 10 ଲୋକଙ୍କ ପାଇଁ। ତାପରେ ପକେଇଲି ଟିକେ ଚିନି କଲର୍ ହେବା ପାଇଁ। ଚିନିଟା କଲର୍ ଆସିବା ପାଇଁ ପକାଗଲା। ଆପଣମାନେ ତେଲ ଗରମ ହେଲା ପରେ ଟିକେ ଚିନି ପକାଇବେ, ଦେଖିବେ କଲର୍ ବହୁତ ଭଲ ଆସିବ। ତାପରେ ପକେଇଲି 5ରୁ 6ଟା କଟା ହେଇଥିବା ଛୋଟ ସାଇଜ୍ ପିଆଜ। ତାପରେ ସେସବୁ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲି, ସେସବୁ ମସଲା ପକେଇଲି। ଆଉ ଗୋଟେ କଥା, ଆମର ଯେଉଁ ଚାରମଗଜ ଆଉ କାଜୁ, ତାକୁ ମୁଁ ଅଲଗା ଗ୍ରାଇଣ୍ଡ କରିକି ରଖିଥିଲି। ବାକି ପିଆଜ, ରସୁଣ, ଅଦା, ଯାହା ମାନେ ଗୋଟା ମସଲା ବି ରହିଲା, ତାକୁ ଅଲଗା କରିଥିଲି। ଏବେ ପକେଇଲି ମରିଚ ଗୁଣ୍ଡ ଟିକେ, କଲର୍ ମରିଚ ଟିକେ, ହଳଦୀ ଟିକେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଟମାଟୋ ପକେଇଦେଲି। ଟମାଟୋକୁ ମଧ୍ୟ ଆମେ ଏମିତି ଢାଙ୍କି ଦେଇକି ଭାଜି ଦେଇଛି। ପୁରା ମସଲାକୁ ଭଲ ଭାବରେ କଷିଦେବା। କଷି ହେଇଗଲା ପରେ ସେ ଯେଉଁ କାଜୁ ଆଉ ଚାରମଗଜ ବଟା ଥିଲା, ତାକୁ ପକେଇଲି। ଦେଖନ୍ତୁ, ଏବେ ଆଉ ଟିକେ ଆମେ ମସଲାକୁ କଷିଦେବା। ଦେଖନ୍ତୁ କେମିତି ଭାବରେ ମସଲାକୁ କଷୁଛି। ଏମିତି କଷି ଚାଲିବେ, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷି ଚାଲିବା। ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ୟା ମାନେ ମସଲା ଆମର କଷି ହେଇଗଲାଣି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏମିତିଆ ସୁନ୍ଦର ସୁନ୍ଦର ରେସିପି ସବୁବେଳେ ଆମ ଭିଡ଼ିଓରେ ଆସେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆସେ। ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏଇପଟେ ଆମର ପ୍ରିପାରେସନ୍ କରିବା ବେସନର ପାଗଟା। ତ ମୁଁ ନେଇଯାଇଛି 5ରୁ 7 ଚାମଚ ବେସନ। ଦେଖନ୍ତୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ, କାଉଣ୍ଟ ମଧ୍ୟ କରୁଥିବେ, 7 ଚାମଚ ଖଣ୍ଡେ। ତାପରେ ସେଥିରେ ପକାଇଲି ଅଳ୍ପ ଟିକେ ତେଲ ବେସନରେ। ତାପରେ ସେଇ ବେସନକୁ କ'ଣ କରିବା? ସେ ଯେଉଁ ତେଲ ପକେଇଥିଲି, ଭଲ ଭାବରେ ତାକୁ ଗୋଳେଇବା। ତ ଦେଖନ୍ତୁ କେମିତି ଭଲ ଭାବରେ ପୁରା ଗୋଳଉଛି। ଏମିତି ସବୁ ତେଲ ଆଉ ବେସନ ମିଶିଗଲା ପରେ ସେଥିରେ ପକାଇବା ଟିକେ ଚିନି, ଲୁଣ। ତାପରେ ପକାଇବା ଅଳ୍ପ ଟିକେ ପାଣି। ତାପରେ ଆମେ କ'ଣ କରିବା? ତାକୁ ଛାଣିବା। ସେଇ ପାଣିରେ ଆମେ ଛାଣିବା। ଦେଖନ୍ତୁ, ପାଣି ଫୁଟୁଥିବ ଡଗ ଡଗ। ସେ ଯେଉଁ ମସଲା ଆମେ କଷି ସାରିଥିଲେ, ସେଥିରେ ପାଣି ଦେଇଛି। ପାଣି ଫୁଟୁଥିବ, ଡଗ ଡଗ ପାଣି ଫୁଟୁଥିବ। ଏମିତି ଛୋଟ ଛୋଟ ସାଇଜ୍ କରିକି ସବୁତାକ ବେସନକୁ ଦେଖନ୍ତୁ ପକେଇଦେଲି। ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏଲ୍ କରନ୍ତୁ। ଏ ତରକାରୀ ବହୁତ ହି ସ୍ୱାଦିଷ୍ଟ ଲାଗିଲା। ଶ୍ୱଶୁର, ସ୍ୱାମୀ, ଶାଶୁ ସମସ୍ତେ ବହୁତ ଟେଷ୍ଟି ହେଇଛି କହିଲେ। ତାପରେ ମୁଁ ଆଳୁ 4-5ଟା ଆଳୁକୁ ସିଝେଇକି ରଖିଥିଲି, ସେଇ ଆଳୁକୁ ମଧ୍ୟ ଏଇଥିରେ ପକେଇଦେଲି ଆଉ ଲୁଣ ଟିକେ ମଧ୍ୟ ପକେଇଦେଲି। ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ଆମର ରେଡ଼ି ହେଇ ଆସିଲାଣି ଆଳୁ ବେସନ ତରକାରୀ, ବହୁତ ହି ସ୍ୱାଦିଷ୍ଟ ତରକାରୀ। ତାପରେ ଆମେ ଟିକେ ଗରମ ମସଲା ପକାଇବା, ମାନେ ମିଟ୍ ମସଲା ମୁଁ ପକାଇଦେଲି। ସବୁବେଳେ ମୁଁ କମ୍ ମସଲା ୟୁଜ୍ କରେ। ଯେଉଁମାନେ ଆମ ରେଗୁଲାର ଭିଉଅର୍ସ ଅଛନ୍ତି, ସେମାନେ ଜାଣିଛନ୍ତି। ଏବେ ଆମେ ସର୍ଭ କରିବା ଆଳୁ ବେସନର ତରକାରୀ, ବହୁତ ହି ଟେଷ୍ଟି। ନିଶ୍ଚିତ ଭାବରେ ଗୋଟେ ଦିନ ଘରେ ଟ୍ରାଏଲ୍ କରନ୍ତୁ ଆଉ କମେଣ୍ଟରେ ଆସିକି ଜଣାନ୍ତୁ ଆପଣମାନଙ୍କୁ ତରକାରୀଟି କେମିତି ଲାଗିଲା। ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି ଆପଣମାନଙ୍କୁ ବତେଇଛି, ପୁରା ସେମିତି ଭାବରେ କରିବେ। ତରକାରୀଟି ଆପଣଙ୍କୁ ବହୁତ ସୁଆଦିଆ ଲାଗିବ। ଆଉ ଯଦି ଭିଡ଼ିଓକୁ ଶେଷ ଯାଏ ଦେଖିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।